ଯେଉଁ କଥା କହିଲେ ଆପଣ ଆମର ସୁରତ ବାବୁ କହିଲେ ଯେ ପ୍ରଥମେ ମୁଁ ଆଜ୍ଞା ଆପଣ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି, ଆପଣଙ୍କ ଟିଭି ମାଧ୍ୟମରେ ସୁରତ ବାବୁ ସରିଲା କି ଟିଭି ମାଧ୍ୟମରେ ପ୍ରଥମେ ଆପଣ କୁହାଯାଉଛି, ଆପଣ ଯେଉଁ ଲେଖୁଛନ୍ତି ବିଜେଡି ନେତା, ମୁଁ ଆଜ୍ଞା ସେବାୟତ ହିସାବରେ ଆଗ ପ୍ରଥମେ ବସିଛି, ମୁଁ ଆଜ୍ଞା କ୍ଲିୟର କରିବା ଦରକାର। ନାଇଁ ମୁଁ କହିଲି ଆପଣ ବରିଷ୍ଠ ସେବାୟତ, ତାପରେ ବିଜେଡି ମୁଁ କହିଛି ଆପଣଙ୍କୁ ବରିଷ୍ଠ ସେବାୟତ ବୋଲି, ବରିଷ୍ଠ ସେବାୟତ ଆଜ୍ଞା ମୁଁ ବରିଷ୍ଠ ସେବାୟତ, ଆପଣ ବରିଷ୍ଠ ସେବାୟତ ହିସାବରେ ଅଛି। ନାଇଁ ମୁଁ ଆପଣ ବିଜେଡି ନେତା ବି ଆଜ୍ଞା, ଆପଣ ବରିଷ୍ଠ ବିଜେଡି ନେତା ବି, ଆପଣ କ'ଣ ବିଜେଡି ନେତା ନୁହଁ? ଆପଣ ବା ପୂର୍ବତନ ନଗରପାଳ, ଆପଣ ବା ବରିଷ୍ଠ ବିଜେଡି ନେତା, ପୁରୀରେ ଆପଣ ଜଣେ ବରିଷ୍ଠ ବିଜେଡି ନେତା। ଆଜ୍ଞା ମୁଁ ଠିକ ଅଛି ଆଜ୍ଞା, ମୁଁ ମନା କରୁନି, କିନ୍ତୁ ଆପଣ ଜାଣିବା ଦରକାର 2018 ଏ ସରକାର ଖୋଲିବା ପାଇଁ ବ୍ୟବସ୍ଥା କରିଥିଲେ। ସରକାର 2018 ପରେ ସରକାର ଖୋଲି 18 ପୁଣି କହିଲେ ଆପଣ ସରକାର ଖୋଲିବା ପାଇଁ ବ୍ୟବସ୍ଥା କରିଥିଲେ। ଆଉ ସରକାର ନୁହେଁ, ହାଇକୋର୍ଟ ନା ସରକାର, ହାଇକୋର୍ଟ କହିଲେ କିନ୍ତୁ କାର୍ଯ୍ୟକାରୀ କିଏ କରୁଥିଲେ? ହାଇକୋର୍ଟ ନ କହିଥିଲେ କାର୍ଯ୍ୟକାରୀ କଲେନି ଆଗରୁ, ହାଇକୋର୍ଟ ନ କହିଥିଲେ, ହାଇକୋର୍ଟ ଆଜ୍ଞା ଅର୍ଡର ଦିଅନ୍ତି, ହାଇକୋର୍ଟ ଆଜ୍ଞା କରନ୍ତିନି। ଆଚ୍ଛା ଆଚ୍ଛା, ଗୋରରି ବାବୁ ଗୋରରି ବାବୁ ଦୟାକରି ଗୋରରି ବାବୁ ଗୋରରି ଟିକେ ତ ଲଜିକାଲି କୁହନ୍ତୁ, ଟିକେ ଲଜିକାଲି କୁହନ୍ତୁ, ଟିକେ ଲଜିକାଲି କୁହନ୍ତୁ ଗୋରରି ବାବୁ, ଟିକେ ଲଜିକାଲି ଲଜିକାଲି କହୁଛି, ବିଲକୁଲ ଲଜିକାଲି କୁହନ୍ତୁ, ଆପଣ ଟିକେ ବୁଝୁନାହାନ୍ତି। ମୁଁ ବୁଝିଛି ଆଜ୍ଞା, ମୁଁ କହୁଛି ନ ବୁଝିଥିଲେ ମୁଁ କହିନଥାନ୍ତି, ନ ବୁଝିଥିଲେ ମୁଁ ଏତେ ରାଜ୍ୟ ସରକାରଙ୍କର ଯୋଉ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦାୟିତ୍ୱ, ସେଟାକୁ ସେ ନିର୍ବାହ କରିନାହାନ୍ତି, ଯୋଉଥିପାଇଁ ଏତେ ଆଶଙ୍କା ସୃଷ୍ଟି ହଉଛି, ଇଏ କଥାକୁ କାହିଁକି ସେ ସ୍ୱୀକାର କରୁନାହାନ୍ତି? ଦ୍ୱିତୀୟ କଥା ହେଲା, ଯେତେବେଳେ ହୁଣ୍ଡିରେ ଯୋଉ ଅଳଙ୍କାର ଆସୁଛି, ସୁନା ରୂପା ଯାହା ଅଳଙ୍କାର ଆସୁଛି, ତାକୁ ନାଜରଖାନାରେ କାହିଁକି ରଖାଯାଉଥିଲା? ତାକୁ ପୁଣି ନିର୍ଦ୍ଦେଶ ଭାବରେ ତା ଷ୍ଟେଟ ବ୍ୟାଙ୍କକୁ ଗଲା, ତା ହିସାବରୁ 4 କେଜି ସୁନା କମିଲା କୁଆଡ଼ୁ, କେଉଁଠି ସେଟା କିଏ ନେଲା, ଏବଂ ଏହା ହିସାବ କାହିଁକି ନାହିଁ? ଏ ସମ୍ପର୍କରେ ରାଜ୍ୟ ସରକାର ଉତ୍ତର ନ ଦେଇ ବିଜେଡି କହିବ ମନ୍ଦିର ସୁରକ୍ଷିତ ଅଛି, ବିଜେଡି କହିବ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଏହାକୁ କ'ଣ ଅନେକ ଲୋକମାନେ ବିଶ୍ୱାସ କରିବେ? ଆମକୁ ଯେଉଁଟା ସରକାରଙ୍କର ଦାୟିତ୍ୱ, ଯେଉଁଟା ବ୍ୟବସ୍ଥା, ସେ ବ୍ୟବସ୍ଥା ବାଟ ଦେଇକରି କାର୍ଯ୍ୟ ହେବ ନାହିଁ, କାହିଁକି ତାକୁ ଖୋଲାଗଲା ନାହିଁ? ଏବେ ବି କାହିଁକି ତାର ହିସାବ ଦିଆଯାଉ ନାହିଁ? କାହିଁକି ଲୋକଙ୍କୁ ସନ୍ଦେହ ଭିତରେ ରଖାଯାଉଛି? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏ କଥାକୁ ଛୋଟିଆ ବୋଲି ଭାବୁଛନ୍ତି? ପିନାକୀ ମିଶ୍ର କାହିଁକି ପାର୍ଲାମେଣ୍ଟରେ କହିଲେ ଏଇଟା ଗୋଟେ ସାମାନ୍ୟ କଥା, ଚାବି ହଜିଯିବାଟା ଗୋଟେ ସାମାନ୍ୟ କଥା? ଇଏ ବିଜେଡି ନେତାଙ୍କର ଇଏ ଯୋଉ ବୟାନ, ଦାୟିତ୍ୱହୀନତାର ପରିଚୟ ନୁହେଁ କି? ଅଧିକ ବଢୁଛି ଗୌରହରି ବାବୁ, ଖାଲି କହିଲେ ଆଜ୍ଞା କୁହନ୍ତୁ ଗୌରହରି ବାବୁ କୁହନ୍ତୁ।